ଆମର ଏଇ ଯେଉଁ ବାତ୍ୟା ଦାନା ପାଇଁ ଆମର ଅଲ୍ ଓଡ଼ିଶା ରାଇସ୍ ମିଲ୍ ଆସୋସିଏସନ୍ ତରଫରୁ ଏଠାରେ ଗୋଟେ କ୍ୟାମ୍ପ ରିଲିଫ୍ କ୍ୟାମ୍ପ କରାହେଇ ବିଭିନ୍ନ ଜାଗାକୁ ଧାମରା ଆମର ଧାମନଗର ଭଦ୍ରକ ଆଉ ବାଲେଶ୍ୱର କେନ୍ଦ୍ରାପଡ଼ା ଏମିତି ସବୁ ଜାଗାକୁ ଆମର ଏଇଠୁ ଆମେ ରିଲିଫ୍ ସାମଗ୍ରୀ ଟ୍ରକ୍ ଯୋଗେ ପଠାଉଛୁ ଏବଂ ଆଶା କରୁଛୁ ଏହା ଲୋକମାନଙ୍କର କିଛି ଉପକାରରେ ଲାଗିବ ଏବଂ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ହାରାହାରି 5,000-6,000 ପ୍ୟାକେଟ୍ ଦେଇସାରିଲୁଣି ଆହୁରି ମଧ୍ୟ ପ୍ୟାକିଂ ଚାଲିଛି ଏବଂ ଚାଲିବ ଦରକାର ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଯେଉଁ ଜାଗାରେ ନିହାତି ଦରକାର ଯଦି ଆଡ଼ମିନିଷ୍ଟ୍ରେସନ୍ କୁହେ ତାହେଲେ ରନ୍ଧା ଖାଦ୍ୟ ମଧ୍ୟ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏସବୁ କାର୍ଯ୍ୟ ଯେଉଁ ଦିଆଯାଉଛି ଆପଣଙ୍କ ରିଲିଫ୍ ଦିଆଯାଉଛି ପ୍ରଶାସନର ସହଯୋଗରେ ପ୍ରଶାସନିକ ଦିଆହେଉଛି ନାଇଁ ଏଇଟା ଆମର ଅଲ୍ ଓଡ଼ିଶା ରାଇସ୍ ମିଲ୍ ଆସୋସିଏସନ୍ ତରଫରୁ ଦିଆହେଉଛି। କୋଡିନେସନ୍ ଯେଉଁଟା କେଉଁ କେଉଁ ଜାଗାରେ ଦେବେ କେଉଁ କେଉଁ ଜାଗାରେ ବେଶୀ ଅଛନ୍ତି ବିପନ୍ନ ଲୋକମାନେ ଅଛନ୍ତି? ହଁ ହଁ, ପ୍ରଶାସନ ତତ୍ତ୍ୱାବଧାନରେ ହେଉଛି ଏବଂ ଲୋକାଲ ଯିଏ ଲୋକ ପ୍ରତିନିଧି ତାଙ୍କର ପରାମର୍ଶରେ ମଧ୍ୟ ହେଉଛି। ଓଡ଼ିଶା ଆସୋସିଏସନ୍ ତରଫକୁ ଯେଉଁ ତାକୁ ଗୁରୁତ୍ୱ ରଖିକିନା ଆମେ ବର୍ତ୍ତମାନ 10,000 ପ୍ୟାକେଟ୍ ଅଲରେଡ଼ି ରେଡ଼ି କରିସାରିଛୁ। 10,000ରୁ କାଲି ପାଖାପାଖି 6,000 ଖଣ୍ଡେ ପଳେଇଛି, ଯେଉଁଠି ବେଶୀ ଏଫେକ୍ଟେଡ଼ ହେଇଛି। ଆମେ କାଲି ଘଟଗାଁ ଢେଙ୍କ ଯାଇଛି ଏବଂ ଧାମରା ଯାଇଛି ଆଉ ଭଦ୍ରକରେ ଯାଇଛି, ଆପଣଙ୍କର ଧାମନଗର ଯାଇଛି ଆଉ ଆଜି ବାଲେଶ୍ୱର ଗଲା ଏବଂ ସୋର ଯାଇଛି ଏବଂ ଆହୁରି ମଧ୍ୟ ଚାଲିଛି ଗାଡ଼ି। ଆମେ ଯେଉଁଠି ବେଶୀ ଏଫେକ୍ଟେଡ଼ ହେଇଛି ଆମେ ପଠାଉଛୁ ଆଉ। ତା ଦେହରେ ଆମେ ଦେଉଛୁ ଚୁଡ଼ା 2 କିଲୋ, ଚୁଡ଼ା ଚାଉଳ କିଲୋ ଅଛି, ଆଉ ଚୁଡ଼ା ଚାଉଳ ଆଉ ଆପଣଙ୍କର ବିସ୍କୁଟ୍, ଅମୁଲ କ୍ୟାଣ୍ଡେଲ ଆଉ ଆପଣଙ୍କର ପାଣି ବୋଟଲ ଦିଆସିଲି ଦେଉଛୁ, ଚିନି ଦେଉଛୁ, ଚିନି ଗୁଡ଼ ମିଶିକି ଦେଉଛୁ ଆଉ। ନାଇଁ ନାଇଁ, ଏବେ ଯେଉଁଠି ଯେତେବେଳେ ହୁଏ ଅଲ୍ ଓଡ଼ିଶା ଆସୋସିଏସନ୍ ସେତେବେଳେ ଆଗେଇକି ଆସି ସବୁ କରେ। ଏଇଟା ମାନେ ଭଦ୍ରକ ନୁହେଁ, ଏଇଟା ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ହୁଏ। ଏଠି ବର୍ତ୍ତମାନ କାଲି ଆମେ ଲାଗିଥିଲୁ ପାଖାପାଖି 50 ଜଣ ଲୋକ ଲଗାଇଥିଲୁ, ପୁରା ମାନେ ଦିନ ସକାଳ 8ଟାରୁ ରାତି 12ଟା ହେଇଛି ଆମେ ସେ ପ୍ୟାକିଂ କରିକି ପଠାଉଛି ଆଉ। ଯେଉଁଠି ଗାଡ଼ି ଆମ ଗୋଟେ ଗାଡ଼ି ନେଇଛୁ ରେଣ୍ଟ ନେଇକି ବିଭିନ୍ନ ପଠାଉଛି। ଏ ଯେଉଁ ପିଏନ୍ ଗ୍ରୁପ୍ର ଅଛି, ଏଠି 50 ଜଣ ଲୋକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାର ରାଇସ୍ ମିଲ୍ ନେତୃତ୍ୱରେ ପ୍ରତ୍ୟେକ ପଲିଥିନ୍ର ବ୍ୟାଗ୍ରେ ଚୁଡ଼ା, ମୁଢ଼ି, ମହମବତୀ ଏବଂ ଗୁଡ଼ ସବୁ ବିଭିନ୍ନ ପ୍ରସ୍ତୁତ କରାହେଇକି ବିଭିନ୍ନ ଜିଲ୍ଲାକୁ ଯାଉଛି, 3ଟା ଜିଲ୍ଲାକୁ ମେନ୍ କରିକି ଯାଉଛି ଆଉ। କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି କର୍ମଚାରୀମାନେ, କେମିତି କ'ଣ ଯେଉଁ ଗୋଟେ ଭଲ କାମ ପାଇଁ ଲାଗୁଛନ୍ତି? ଆଜ୍ଞା, କର୍ମଚାରୀମାନେ କେମିତି ଆନ୍ତରିକତା ଦେଖୁଛନ୍ତି? ସେ ସ୍ରୋତଭତ ଭାବରେ ଆସୁଛନ୍ତି, ସକାଳୁ ଆସୁଛନ୍ତି, ରାତି 10ଟା 12ଟା ପର୍ଯ୍ୟନ୍ତ କରିକି ଯାଉଛନ୍ତି। କେତେଟା ଗାଡ଼ିରେ ଆପଣ ପଠାଉଛନ୍ତି? ଆଜି 3ଟା ଗାଡ଼ିର ଗଲାଣି, ଗୋଟେ ଧାମରା ଯାଇଛି, ଗୋଟେ ଧାମନଗର ଯାଇଛି, ଆଉ ଗୋଟେ ସୋର ଯାଇଛି, ଆଉ ଗୋଟେ ଗାଡ଼ି ଲାଗିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।